ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀଦେବୀ ଫାର୍ମ ହାଉସ୍, ଭଦ୍ରକ ଜିଲ୍ଲା, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା ଯେ ଆମେ ଯେଉଁ ରିଗାର୍ଡ଼ିଂ ହ୍ୱାଇଟ୍ ପିଗ୍ ଫାର୍ମିଂ। ଆପଣମାନେ ଆମର ବହୁତ ଭିଡ଼ିଓ ଦେଖିଛନ୍ତି ଯେ କେମିତି ହ୍ୱାଇଟ୍ ପିଗ୍ ଫାର୍ମିଂ କରିବା। ପ୍ରଥମତଃ ଆମର ଫାର୍ମିଂ କରିବା ପୂର୍ବରୁ ଆମେ ଏ ବାବଦରେ ସବିଶେଷ ତଥ୍ୟ ନେଇ ଆମେ ଫାର୍ମିଂ ଷ୍ଟାର୍ଟ କରିବା। ଯେହେତୁ ଏକ ବଡ଼ ବଜେଟ୍ ଅଛି, ତେଣୁ କରିବା ପୂର୍ବରୁ ଆମେ ଦୁଇ ତିନିଟା ଫାର୍ମ ଭିଜିଟ୍ କରିବା। ତାର ପ୍ରକୃତର ଖର୍ଚ୍ଚ କେତେ ପଡ଼ୁଛି, କିଣା କେତେ ପଡ଼ୁଛି, ସବୁକିଛି ଅନୁଧ୍ୟାନ କରି, ବିକ୍ରି କେଉଁ ମାର୍କେଟରେ ହେଉଛି, ପ୍ରକୃତର ବିକ୍ରି ହେଇପାରୁଛି କି ନାହିଁ, କି କେଉଁ ବେପାରୀ ଭାଇମାନେ ଭୁଲ ତଥ୍ୟ ଦେଉଛନ୍ତି, ତେଣୁ ସବୁ ଜିନିଷକୁ ତନଖି ଆପଣମାନେ ଏ ବ୍ୟବସାୟକୁ ପଶନ୍ତୁ, ଏ ଚାଷ କରିବା ପାଇଁ ମନସ୍ଥ କରନ୍ତୁ। ମୋ ମତରେ ଏହା ଏକ ଲାଭଜନକ ଚାଷ। ତେଣୁ ଆପଣମାନେ ଯଦି କରିପାରିବେ, ତେଣୁ ପ୍ରକୃତ ପ୍ରଶିକ୍ଷଣ ନେଇ ଆପଣମାନେ କରନ୍ତୁ। କୌଣସି କଥାରେ ପଡ଼ି, କାହା କିଏ କ'ଣ କହୁଛି, ଆପଣ ଭୁଲ ପ୍ଲାନିଂରେ କରୁଛନ୍ତି, ବଜେଟ୍ ବଢ଼ିଯାଉଛି। ତେଣୁ ସମ୍ପୂର୍ଣ୍ଣ ବିବରଣୀ ଆପଣ ନେଇ ଚାଷ ଆରମ୍ଭ କରନ୍ତୁ। ତେଣୁ ଆଜି ଏଇ ଭିଡ଼ିଓରେ ଆମେ ଗୋଟିଏ ତଥ୍ୟ ଉପରେ ଆଲୋଚନା କରିବା କି ଆମେ ଫାର୍ମିଂ କରିବା ପୂର୍ବରୁ ଲ୍ୟାଣ୍ଡ ସିଲେକ୍ସନ୍ କରିବା, ଯେଉଁଠିକି ଗାଡ଼ିର ଗମନାଗମନ ସୁବିଧା ଥିବ। ଏବଂ ଦ୍ୱିତୀୟତଃ ମୁଖ୍ୟ ଜିନିଷ ହେଉଛି ତାର ଯେଉଁ ଘର କରିବା। ଆପଣ ଜାଣିଛନ୍ତି, ଘରରେ ଆମେ ଅଧିକ ଖର୍ଚ୍ଚ ନ କରି କମ୍ ଖର୍ଚ୍ଚରେ ଆମେ କେମିତି ଘର କରିପାରିବା। ସାଧାରଣତଃ ଏଇ ହ୍ୱାଇଟ୍ ପିଗ୍ ସେମାନେ ଥଣ୍ଡା ଜଳବାୟୁରେ ବେଶୀ ବଢ଼ିବେ ଏବଂ ଥଣ୍ଡା ପରିବେଶରେ ଭଲ ବଢ଼ିବେ। ତେଣୁ ଆପଣ ଯଦି ନଡ଼ା ଛପର ଘର କରୁଛନ୍ତି, ଅଧିକ ଲାଭଦାୟକ ହେଇପାରିବ। ତେଣୁ ଯଦି ଆପଣ ଆଜବେଷ୍ଟସ୍ କରୁଛନ୍ତି, ତାହେଲେ ପ୍ରପର୍ ପ୍ଲାନିଂରେ କରନ୍ତୁ। କେଉଁ ଡିରେକ୍ସନ୍ରେ କରିବେ, କେତେ ହାଇଟ୍ କରିବେ, କେମିତି କରିବେ, କେତେଟା ପଶୁରେ ଆଗେ ଆରମ୍ଭ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଧରନ୍ତୁ ଆପଣ 10ଟି ପଶୁ ନେଇ ଆରମ୍ଭ କରୁଛନ୍ତି। 10ଟି ପଶୁରେ ଅତି କମ୍ରେ ଆପଣ ଯଦି ୱିଡ୍ଥ ରଖୁଛନ୍ତି 30 ଫୁଟ ଏବଂ ଲମ୍ବା ରଖୁଛନ୍ତି 50ରୁ 60 ଫୁଟ କିମ୍ବା 100 ଫୁଟ କରିପାରୁଛନ୍ତି, ଆପଣମାନଙ୍କ ପାଖରେ ପଇସା ଅଛି, ଆପଣ 100 ଫୁଟ କରିପାରିବେ। ଭବିଷ୍ୟତରେ ସେଇ ଜାଗା ହିଁ ଆପଣଙ୍କର ଫ୍ୟାଟନର୍ ପାଇଁ ରହିବା ପାଇଁ ଜାଗା ହେଇପାରିବ, କିମ୍ବା ଫିଡ୍ ରଖିପାରିବେ, କିମ୍ବା ଗୋଟେ ଲୋକ, କାମ କରୁଥିବା ଲୋକଟି, ସେ ବି ରହିପାରିବ। ନହେଲେ ଯଦି ଆପଣ କମ୍ ବଜେଟ୍ରେ କରୁଛନ୍ତି, ଆପଣ 30ରୁ 50 ଫୁଟ ଭିତରେ କରିପାରିବେ। 30 ଫୁଟ ଚଉଡ଼ା କରିବାର ମାନେ ହେଉଛି, ଆପଣ ଦେଖୁଥିବେ ଆମର ଏଇପଟରେ ସବୁ ପିଗ୍ ମାନେ ଅଛନ୍ତି। ଦୁଇ ସାଇଡ଼୍ ଆପଣ ଘର କରିବେ, 12 ଫୁଟରେ ବ୍ଲକ୍ କରିବେ। 12 12 24, ମଝିର 6 ଫୁଟ, 6 ଫୁଟ ରହିବନି, 5 ଫୁଟ ରହିବ, ୱାଲ୍ ଅଛି। ତେଣୁ ମଝିରେ ସ୍ପେସ୍ ରଖିବେ 5 ଫୁଟ। ଦୁଇ ସାଇଡ଼୍ ଏପଟେ 12 ଫୁଟ, ଏପଟେ 12 ଫୁଟରେ ସବୁ ଘର କରିବେ। ତାପରେ ଆପଣ ପ୍ଲାନିଂରେ କେମିତି କରିବେ, କେଉଁ ଘରେ ବୋର୍ ରହିବ, କେଉଁଠି ଆପଣଙ୍କର ଫିମେଲ୍ ସାଓ ରହିବେ, କେଉଁଠି ଗିଲ୍ଟି ରହିବେ, ସବୁ ଜିନିଷକୁ ପ୍ଲାନିଂ କରି କରିବେ। ଯେମିତି ଗୋଟେ ପିଗ୍ ତାର ଯେଉଁ ଫେରୋଇଂ ପେନ୍ କେଉଁଠି କରିବେ, ସବୁ ଜିନିଷକୁ ପ୍ଲାନିଂ କରିକି ଆମକୁ କରିବାକୁ ପଡ଼ିବ। ସାଧାରଣତଃ ଆମେ ଘରଟେ କରିବା ପୂର୍ବରୁ ଆମେ ତାର ଦିଗ ନିର୍ଣ୍ଣୟ କରିବା, କେଉଁ ଦିଗରୁ କେଉଁ ଦିଗ କରିବା ଦରକାର। ଯେହେତୁ ଆମର ପବନ ଭେଣ୍ଟିଲେସନ୍ ପାଇଁ ଆମକୁ ଦରକାର ନର୍ଥ ସାଉଥ୍, ଆମକୁ ଘର ତାର ଅପୋଜିଟ୍ ଆମେ କରିବାକୁ ପଡ଼ିବ, ଇଷ୍ଟ ୱେଷ୍ଟ, ପୂର୍ବ ଦିଗ ପଶ୍ଚିମ ଦିଗକୁ ଲମ୍ବା। ଯେମିତି ଆପଣଙ୍କର ବ୍ରଏଲର ଫାର୍ମ ଦେଖିଛନ୍ତି, ସେମିତି କରିବେ। ଏବଂ ଏହାର ଯେଉଁ ଆଜବେଷ୍ଟସ୍ର ମିଡ଼ିଲରୁ ଆଜବେଷ୍ଟସ୍ ସ୍ଲୋପିଂ ରହୁଛି, ତାର ଏଣ୍ଡଟା ଆପଣ ଦେଖୁଥିବେ, ସେଇ ଯେଉଁ ଏଣ୍ଡ ଅଛି ଆମର, ତ ଏଇଟା ବ୍ରଏଲର ଫାର୍ମ ଥିଲା। ଆପଣମାନେ ଯଦି ନୂଆ କରୁଛନ୍ତି, ମିନିମମ୍ 8 ଫୁଟ ହାଇଟ୍ ରଖିବେ। ସାଇଡ଼୍ ଦୁଇଟା, ଦୁଇଟା ଯାକ ସାଇଡ଼୍, ଏଇ ଯେଉଁ ସାଇଡ଼୍ରୁ ହାଇଟ୍ଟାକୁ ଗ୍ରାଉଣ୍ଡ ଲେବୁଲ୍ 8 ଫୁଟ ରଖିବେ। ସେଇ ଅନୁସାରେ ମିଡ଼ିଲ୍ ଯାହା ହେବ, ଆପଣ 12 ଫୁଟ ହଉ, 15 ଫୁଟ ହଉ, ସେଇ ଅନୁସାରେ ରଖିବେ। ପ୍ରଥମେ ଆଗେ ଗୋଟେ ସେଡ୍ ପ୍ଲାନ୍ କରନ୍ତୁ ଯେ ମୁଁ ପଶୁ କେତୋଟି ରଖିବେ, ସେଇ ଅନୁସାରେ ଆପଣ ଟିକେ ହାଇଟ୍ କରିବେ। ଏଣ୍ଡ କାହିଁକିନା ଆପଣଙ୍କର ଗରମ ରହିଲେ ବହୁତ କିଛି ଅସୁବିଧା ଅଛି, ଗ୍ରୋଥର ଅସୁବିଧା ଅଛି, ପିଲା ଦେବାର ନଷ୍ଟ ହେବାର ସମସ୍ୟା ଅଛି। ତେଣୁ ଆପଣ ଘରଟି କରିବା ପୂର୍ବରୁ ପ୍ରପର୍ ଗାଇଡ଼ଲାଇନ୍ରେ କରନ୍ତୁ। ତାପରେ ଆପଣ ପଶୁ ଅନୁସାରେ କେମିତି ବ୍ଲକ୍ କରିବେ, କେଉଁଠି ଫେରୋଇଂ ପେନ୍ କରିବେ, କ'ଣ କରିବେ, ସବୁ ଜିନିଷକୁ ପରାମର୍ଶ ନେଇ ଆପଣମାନେ କରିପାରିବେ। ତେଣୁ ଆପଣମାନଙ୍କର ଆଉ ଯଦି କିଛି ସେଡ୍ କନଷ୍ଟ୍ରକ୍ସନ୍ ବାବଦରେ କିଛି ଆପଣଙ୍କର କ୍ୱେଶ୍ଚନ୍ ଥାଏ, ଆମକୁ ପଚାରି ପାରିବେ। ଏବଂ ଆପଣଙ୍କର ଯଦି କିଛି ବ୍ରିଡ଼ର କିମ୍ବା ଆପଣଙ୍କର କିଛି ପିଗଲେଟ୍ ଆବଶ୍ୟକ ଥାଏ, ଆମ ସହିତ ଯୋଗାଯୋଗ କରି ଆପଣମାନେ ଆମଠୁ ପାଇପାରିବେ। ତେଣୁ ଆଉ କିଛି ଯଦି ମନରେ କିଛି କ୍ୱେଶ୍ଚନ୍ ଥାଏ, ଆପଣମାନେ ଆମକୁ ନିଃସନ୍ଦେହରେ ଆମର ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।